अच्छे से अच्छा सहयोग करती है। टाइम आने पर हम भी उनको अपने कैंप में बुलाकर चाय पानी के लिए बुलाया जाता है और बहुत अच्छा लगता है। इस रिपब्लिक डे पर हमने सभी बच्चों को, सभी जवानों को हार्दिक शुभकामनाएं दी आने वाले समय पे और अच्छे से अच्छा रिपब्लिक डे 72वां मनाया जाए। धन्यवाद। ସେହିପରି ଢେଙ୍କାନାଳ ଜିଲ୍ଲାର ସାରଙ୍ଗଧର ଷ୍ଟାଡିୟମଠାରେ ଉପଖଣ୍ଡ ପ୍ରଶାସନ ପକ୍ଷରୁ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମବେତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଉତ୍ସବରେ 43ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜ ନିଜର ପ୍ୟାରେଡ ପ୍ରଦର୍ଶନ କରିଥିଲେ। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉପଖଣ୍ଡର କୃଷି, ଶିକ୍ଷା, କ୍ରୀଡ଼ା, ସମାଜସେବା ଓ ପ୍ରଶାସନିକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 10 ଜଣ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା ଏବଂ ଶେଷରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ମାଲକାନଗିରି ଜିଲ୍ଲା ମାଥିଲିଠାରେ ଗଣତନ୍ତ୍ର ଦିବସ ଅବସରରେ ଏକ 100 ମିଟର ଲମ୍ବର ଜାତୀୟ ପତାକା ନିର୍ମାଣ କରାଯାଇଥିଲା। ତେଣୁ ସ୍ଥାନୀୟ ଲୋକେ ଏବଂ ମାଥିଲି ଅଞ୍ଚଳରେ ଥିବା ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନେ ଏହି ପତାକାକୁ ନେଇ ସମଗ୍ର ମାଥିଲି ଅଞ୍ଚଳରେ ପରିକ୍ରମା କରିଥିଲେ। ଅନ୍ୟପଟେ ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ବିରାଟ ପତାକା ନିର୍ମାଣ କରାଯାଇଥିବା ବେଳେ ମାଥିଲି ପଞ୍ଚାୟତର ସଦସ୍ୟମାନେ ଏହାର ନିର୍ମାଣ କରିବାର ଦାୟିତ୍ୱ ନେଇଥିଲେ। ତେବେ ପୂର୍ବରୁ ମାଥିଲି ଅଞ୍ଚଳ ଏକ ମାଓ ଉପଦ୍ରବ ଅଞ୍ଚଳ ରୂପେ ପରିଚିତ ହୋଇଥିବା ବେଳେ ବର୍ତ୍ତମାନ କିନ୍ତୁ ମାଓ ଉପଦ୍ରବ ଅନେକାଂଶରେ କମିଛି। ତେଣୁ ଏଭଳି ସ୍ଥାନରେ ଗଣତନ୍ତ୍ରର ଏହି ନିଆରା ପର୍ବକୁ ବେଶ୍ ଧୁମଧାମର ସହ ସ୍ଥାନୀୟ ବାସିନ୍ଦାମାନେ ପାଳନ କରିଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରାଠାରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ନିଆରା ଢଙ୍ଗରେ ପ୍ରଭାତ ଫେରି କରାଯାଇଥିଲା, ଯାହାକି ପିଲାମାନେ ଭାରତ ମାତା ଓ ଗାନ୍ଧୀଙ୍କ ବେଶରେ ସୁସଜ୍ଜିତ ହୋଇ ଏହି ପ୍ରଭାତ ଫେରିରେ ଯୋଗ ଦେଇଥିବାରୁ ସେମାନଙ୍କୁ ଦେଖିବା ପାଇଁ ଗାଁ ଲୋକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ପୂର୍ବତନ ସରପଞ୍ଚ ରାଇସିଂ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ।